ଆଜି କୋରାପୁଟ ଜୟପୁରଠାରେ ବିଜେପି ତରଫରୁ ଏକ ରାଲି ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଭାଲୁ ବାହିନୀପତିଙ୍କର କୁଶ ପୁତଳିକ ଦାହ କରିବା ସହିତ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କୋରାପୁଟରୁ ଭାନୁ ପ୍ରତାପ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍। ପ୍ରଧାନମନ୍ତ୍ରୀଙ୍କର ଅଭିଯାନ ଅଛି, ତାହା ସମ୍ପୂର୍ଣ୍ଣ ବିଫଳ ହୋଇଛି। କାରଣ ଗୋପାଳପୁର ଏବଂ ପାରାଦ୍ୱୀପ ବନ୍ଦରଗୁଡ଼ିକ ଅତ୍ୟଧିକ ସ୍ଥଳରେ ଥିବା ବିଭାଗପତ୍ର ଯାଉଛି ବା ସମିତି ସମ୍ପର୍କ ଯାଉଛି। ମୁଁ ବିଧାୟକ ଜଣାଇବାକୁ ଚାହିଁବି ଆପଣଙ୍କର ଡାଟା ଟିକେ ଅନୁମତି ନେବେ। ବିଗତ 45 ବର୍ଷ ହେଲା କଂଗ୍ରେସ ସରକାର ନିଜେ ଅନୁମତି ଦେଇଥିଲେ ଏବଂ ଆମେ ବିଦେଶକୁ ଯଦି ରପ୍ତାନି କରିବା ଦେଶର ଅଭିବୃଦ୍ଧି ଆମେ ଚାଇନାଠୁ ଆଣିବାନି, ସେଇଟା ହେଉଛି ଆମର ଅଭିଯାନ। କିନ୍ତୁ ଚାଇନାକୁ ଆମେ ଜିନିଷ ବିକ୍ରି କରିବାନି, ସେଥିରେ ଆମର ଯେଉଁ ବାଣିଜ୍ୟ ସଂକୁଳ ଖରାପ ହୋଇଥିବ। ତେଣୁ କଂଗ୍ରେସ ପାର୍ଟି ଏଇପଟେ ମଧ୍ୟ ନିଜର